ଆଉ ବାବୁ ଗୋଟେ ଫେଭରଟେ ଦିଅ। ଆବେ କଥା କହୁଛୁ ପେଟରେ ଅଧେ ପାଟିରେ ଅଧେ ଭଲରେ କହୁନୁ ଯେମିତି 5 ଲୋକ ଶୁଣିବା। ଆଉ ସାହୁ ବାବୁ 5 ଲୋକ ଶୁଣିବା କଥା ହେଇଥିଲେ ମୁଁ ଲୁଚି କାହିଁ କହିଥାନ୍ତି, ମୁଁ ତ ମେଲେଇ କହିଥାନ୍ତି। ଶଳା ଏମିତି ତୁ କି କଥା କହିବୁ ବେ? କହିଲୁ କହ। ଆଉ ସାହୁ ବାବୁ ଅରେଞ୍ଜ ଫ୍ଲେଭର ଗୋଟେ ଦଉନ। ଶଳା ମେଞ୍ଚଡ ଟୋକା, ଶଳା ତୋର ବୟସ ହେଲାଣି? ବାଉଁଆ ଗୋଟେ ବଜେଇବି ବାପ ଚଉଠି ମନେ ପଡିଯିବ। ଆଉ ସାହୁ ବାବୁ ସେଥର ଭଳିଆ ମୁଁ ବାହାରେ ମାଗୁନି, ତମ ଦୋକାନରେ ମାଗୁଛି। ବେଶୀ ନଗବି ଜଲ୍ଦି ଦିଅ, ମୋର ଲେଟ୍ ହେଲାଣି। ଶଳା କଣ ଧମକଉଛୁ? ରହିଥା ତ ବାପ ଫୋନ କରୁଛି। ସାହୁ ବାବୁ ବାପା ନିଜେ ପଠେଇଛନ୍ତି। ଜଲ୍ଦି ଦେଲ, ମୋର ଲେଟ୍ ହେଲାଣି। ଆ ଯୁଧିଷ୍ଠିର ବାବୁ, ଆ ପୁଅକୁ ଯୋଉ ପଠେଇଥିଲ କୋଉ ଫ୍ଲେଭର ଦେବି? ସାହୁ ମତେ କ୍ଷମା କରିଦିଅ।